ନମସ୍କାର, ମୁଁ ସରୋଜିନୀ ମିଶ୍ର ଆଜି ଆପଣମାନଙ୍କୁ ଆଉ ଗୋଟିଏ କବିତା ଦୀପୋତ୍ସବ ଶୁଣାଇବାକୁ ଯାଉଛି। କିନ୍ତୁ କବିତାଟି ଶୁଣିବା ପୂର୍ବରୁ ଆମେ ଦୀପାବଳି ବିଷୟରେ କିଛି ଜାଣିବା। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଦୀପାବଳିରେ ଦୀପ ଜଳାଇ, ବାଣ ଫୁଟାଇ, ଆଲୋକର ମାଳା ସଜେଇ ଖୁବ୍ ଖୁସିରେ ଏହି ଉତ୍ସବକୁ ପାଳନ କରାଯାଏ। ଏହି ଦିନ ଆମ ପୂର୍ବପୁରୁଷଙ୍କର ଶ୍ରାଦ୍ଧ ମଧ୍ୟ ହୁଏ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଉଠେ, ଦୀପାବଳି କାହିଁକି ପାଳନ କରାଯାଏ? ଜାଣିବା ତାହେଲେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତଙ୍କ ଅନୁଯାୟୀ ଏହି ଦିନ ଶ୍ରୀରାମଚନ୍ଦ୍ର ଅତ୍ୟାଚାରୀ ରାଜା ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ। ସେହି ଖୁସିରେ ଅଯୋଧ୍ୟାବାସୀ ଦୀପ ଜଳାଇ ଏବଂ ବାଣ ଫୁଟାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱାଗତ କରିଥିଲେ। ସେହିଦିନଠାରୁ କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ଭାବରେ ପାଳନ କରାଯାଏ। କିନ୍ତୁ କୃଷ୍ଣ ଭକ୍ତଙ୍କ ମତରେ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମା ଅତ୍ୟାଚାରୀ ରାଜା ନରକାସୁରର ବଧ କରିଥିଲେ। କାରଣ ନରକାସୁର ବର ପାଇଥିଲା ଯେ ସେ ଗୋଟିଏ ସ୍ତ୍ରୀ ଦ୍ୱାରା ହିଁ ମରିବ। ତେଣୁ ଦେବତାମାନେ ମଧ୍ୟ ତାହାର ବଧ କରିପାରୁନଥିଲେ। ଶେଷରେ ସତ୍ୟଭାମାଙ୍କ ଦ୍ୱାରା ତାର ମୃତ୍ୟୁ ହେଲା। ମୃତ୍ୟୁ ବେଳକୁ ସେ 16,000 କନ୍ୟାଙ୍କୁ ବନ୍ଦୀ କରି ରଖିଥିଲା। ସେହି କନ୍ୟାମାନଙ୍କୁ ସାମାଜିକ ମାନ୍ୟତା ଏବଂ ସମ୍ମାନ ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ସେମାନଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଏହିପରି ବିଭିନ୍ନ କାରଣ ଯୋଗୁଁ ଏହି ପର୍ବଟିକୁ ଅଧର୍ମ ଉପରେ ଧର୍ମର ଜୟର ପର୍ବ ବୋଲି ମଧ୍ୟ କୁହାଯାଏ। ଆପଣମାନେ ତ ଜାଣିଲେ ଦୀପାବଳି କାହିଁକି ପାଳନ କରାଯାଏ। ଆସନ୍ତୁ ଏଥର ଶୁଣିବା ଦୀପାବଳି ଉପରେ ଆଧାରିତ ମୋର ସ୍ୱରଚିତ କବିତା ଦୀପୋତ୍ସବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ। ଆସନ୍ତୁ ତାହେଲେ ଶୁଣିବା କବିତା ଦୀପୋତ୍ସବ। ଆଲୋକର ହାର ପିନ୍ଧିବ ଧରିତ୍ରୀ, ଆଲୋକର ହାର ପିନ୍ଧିବ ଧରିତ୍ରୀ ଦୀପାବଳି ଦୀପୋତ୍ସବେ। ନିଜେ ଜଳି ଅନ୍ୟେ କର ପ୍ରଜ୍ୱଳିତ, ନିଜେ ଜଳି ଅନ୍ୟେ କର ପ୍ରଜ୍ୱଳିତ, ଶିକ୍ଷା ଦେଇଣ ସରବେ। ଇନ୍ଦ୍ରଧନୁର ରଙ୍ଗରେ ରଙ୍ଗିବ, ଇନ୍ଦ୍ରଧନୁର ରଙ୍ଗରେ ରଙ୍ଗିବ ଆଲୋକର ହାର ପିନ୍ଧି, ହୃଦୟ କନ୍ଦର ପ୍ରଜ୍ୱଳିତ କରି, ହୃଦୟ କନ୍ଦର ପ୍ରଜ୍ୱଳିତ କରି ଭାଇଚାରା ତାରେ ବାନ୍ଧି। ଭାଇଚାରା ଛନ୍ଦେ ହୋଇଯାଅ ଛନ୍ଦି, ଭାଇଚାରା ଛନ୍ଦେ ହୋଇଯାଅ ଛନ୍ଦି, ହସି କହେ ଲିଚୁମାଳ। ଉଜ୍ଜ୍ୱଳମୟ କୁମ୍ପିର ଆଲୋକ, ଉଜ୍ଜ୍ୱଳମୟ କୁମ୍ପିର ଆଲୋକ ଦେଖାଏ ଏକତା ବଳ। ବନ୍ଧୁତ୍ୱର ପ୍ରେମ ଅମୂଲ୍ୟ ରତନ, ବନ୍ଧୁତ୍ୱର ପ୍ରେମ ଅମୂଲ୍ୟ ରତନ, ସାହସର ସେତୁବନ୍ଧ। ବିପଦେ ଆପଦେ ଉଦୟ କିରଣ, ବିପଦେ ଆପଦେ ଉଦୟ କିରଣ ଦେଖାଏ ନବ ଦିଗନ୍ତ। ପୂର୍ବପୁରୁଷଙ୍କ ଶ୍ରାଦ୍ଧରେ ପିନ୍ଧି, ପୂର୍ବପୁରୁଷଙ୍କ ଶ୍ରାଦ୍ଧରେ ପିନ୍ଧି ଶ୍ରଦ୍ଧାର ମୋତିମାଳ, ସତ୍ଚିନ୍ତାର ଆଲୋକିତ ପଥେ, ସତ୍ଚିନ୍ତାର ଆଲୋକିତ ପଥେ ଜୀବନ କର ସଫଳ। ଧର୍ମର ଜୟ ଅଧର୍ମର କ୍ଷୟ, ଧର୍ମର ଜୟ ଅଧର୍ମର କ୍ଷୟ ସୂଚାଏ ଏଟି ଦୀପାବଳି। ରାଗ ରୋଷ ଲୋଭ ଅହଂକୁ ଆହୁତି, ରାଗ ରୋଷ ଲୋଭ ଅହଂକୁ ଆହୁତି ଦେଇ ମାର କରତାଳି। ଧନ୍ୟବାଦ।